ଭର୍ତ୍ତା ସାଙ୍ଗକୁ ପଖାଳ ଭାତ। ଆମ ଓଡ଼ିଶାର ପ୍ରସିଦ୍ଧ ମାନେ ସବୁଠୁ ଫେମସ୍ ଡିସ୍ କହିବାକୁ ଗଲେ ପଖାଳ ଆଉ ଦହି ଦହି ପଖାଳ। ନମସ୍କାର ବନ୍ଧୁଗଣ, ସକାଳୁ ସକାଳୁ ପଖାଳ ଭାତ ଆଉ ବାଇଗଣ ପିଆଜ ଶୁଖୁଆ ଚୋଖା ଇଏ ହବ ମାଡ଼। ଏଇଟା ହେଲା ୟାର ନାଁ ହେଲା ପଖାଳ ଶୁଖୁଆ ବାଇଗଣ ଭର୍ତ୍ତା ମାଡ଼। ଏଇ ଖାଦ୍ୟଟା ହେଲା ଆମ ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ। ପଖାଳ ବିନା ଶାନ୍ତି ନାହିଁ। ଏଇ ହେଲା ପଖାଳ ଭାତ। ଇଏ ପାଣି ଆଉ ଭାତ ମିଶା ହେଇଛି, ସେଇଟା ହେଇଛି ପଖାଳ ଭାତ। ଆଉ ଏବେ ଗାଁର ପରିସ୍ଥିତି ବହୁତ ଖରାପ। ଗାଁ ହଉଛି 3 ଥର ବଢି ପାଣି ଆସିଲାଣି, ଏବେ ବି ଜଳମଗ୍ନ ଅଛି ପାଣିରେ। ଆଉ ବଢି ପାଣିରେ ଲୋକଙ୍କ ଅବସ୍ଥା ଯାହା ବି ହଉ, କିନ୍ତୁ ଆଜି ଆମେ ପଖାଳ ଖାଇବା। ଆଉ ଆପଣମାନଙ୍କୁ ଏନ୍ଜୟ କରନ୍ତୁ। ମୋ ଝିଅ ବି ମୋ ସାଙ୍ଗରେ ପଖାଳ ଖାଇବ। ଏଠିକି ମୋ ଝିଅ ବି ମୁକୁଟ ହବ। ଏ ହେଲା ମୋ ଝିଅ, ଆମେ 2 ଜଣ ପଖାଳ ଖାଇମୁ। ଆପଣମାନଙ୍କୁ କେମିତି ଲାଗିଲା ପଖାଳ, ଆପଣ ବି ଥରେ ଟେଷ୍ଟ କରନ୍ତୁ। କେମିତି ଲାଗିଲା? ନାଇସ୍, ଭେରି ନାଇସ୍, ଟେଷ୍ଟି ପୁରା ଟେଷ୍ଟି। ଶୁଖୁଆ ବାଇଗଣ ଭର୍ତ୍ତା ସାଙ୍ଗକୁ ପଖାଳ ଭାତ। ଆମ ଓଡ଼ିଶାର ପ୍ରସିଦ୍ଧ ମାନେ ସବୁଠୁ ଫେମସ୍ ଡିସ୍ କହିବାକୁ ଗଲେ ପଖାଳ ଆଉ ଦହି ପଖାଳ ଆଉ ଭର୍ତ୍ତା ବାଇଗଣ ଭର୍ତ୍ତା ତରକାରୀ ଠାରୁ ମାନେ କାଲିକି ଦହି ପଖାଳ ଖାଇବା। ଦହି ପଖାଳ କାଲିକି ଖାଇବା, ଆଜି ସାଧା ପଖାଳ ଖାଇବା। ଧନ ତୁ ବସିକି ଖାଇବୁ ନା? ହଁ ବସିକି ଖା, ମୁଁ ବି ଖାଇବି। ହଉ। ଟେଷ୍ଟି ଖା। ସାଙ୍ଗମାନେ ବହୁତ ବଢିଆ ହେଇଛି। ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ କଣ କହିବା। ଜୀବନର ବାଇଗଣ ଆଉ ପିଆଜ ଟମାଟୋ ଆଉ ଲୁଣି ଶୁଖୁଆ, ଏଇଟାର ପଖାଳ ସାଙ୍ଗକୁ ଆଉ କଞ୍ଚା ଲଙ୍କା। बहुत बढ़िया है, बढ़िया है। ହାଣ୍ଡିର ତୋରାଣି ପିଇବାଟା ଟେଷ୍ଟ କିଛି ଅଲଗା। ଆଉ 15 ଦିନ ହବ ଭାଇ ଭଡା କିଛି ଜମା ନାହିଁ, ପଇସା ପତ୍ର କିଛି ନାହିଁ, ବହୁତ ଅସୁବିଧାର ଚଳୁଛୁ। ଆଉ ଏଇ ପଖାଳ ପାଣି ଖାଇକି ଆମ ଜୀବନଟାକୁ ମାନେ ବଞ୍ଚିବାକୁ ପଡୁଛି। ମୋ ଗେଲେଇ ତା ନାଁ ହେଲା ବାର୍ତ୍ତା। ବାର୍ତ୍ତା जो कहला तो फास्ट टा सु लगे थांता।
वाह वाला को है वो खाइबो खाइबो तू एलिका तू ଏବେ ଯା ଇଏ ହେଲା ମୋ ପୁଅ ତା ନାଁ ହେଲା ପାଉଲୁ ପାଣିର ଯାଇ ଘାଣ୍ଟି ହଉଥିଲା ମୁଁ ତାକୁ ମାଇଲି ପାଟି କଲି ଯାହା ବି ହଉ ଆମର ପରିସ୍ଥିତି ବହୁତ ଖରାପ ଆପଣମାନେ ନିଶ୍ଚିତ ଭାବେ ସପୋର୍ଟ କରନ୍ତୁ କ'ଣ କରିବା ଭାଇ ଦୁଃଖ ଗରିବ ଧନ ବିକଳ ମନ ଏଇଭଳିଆ ଜୀବନ ଅଟର ଆମର କିଛି ଗଭର୍ଣ୍ଣମେଣ୍ଟ ଚାକିରି ତ ନାହିଁ ଆଉ ଏଇଭଳିଆ ଦୁଃଖେ ସୁଖେ ପଖାଳ ପାଣି ଖାଇକି ଆମେ ବଞ୍ଚୁଛୁ ବୁଝିଲା ହେଲା वो खाए बोले ହେଲା ମୋ ଝିଅ କହିଲା ଆଉ ଖାଇବ ନାହିଁ ଏବେ ମୁଁ ଖାଉଛି ମୋ ପୁଅ ଖାଉଛି ବୁଝିଲେ ହାତ କର ହଁ ହଁ ଏଇ ହେଲା ଆମ ଅଟୋବାଲାର ଜୀବନ କିନ୍ତୁ ଏତିକି ଦୟା ରିକ୍ୱେଷ୍ଟ କରିମି ଭାଇମାନେ ଅଟୋ ଚଲେଇକି ସଂସାର ଚଳେଇବା ବହୁତ କଷ୍ଟ ଏନି ଟାଇମ୍ ଭଡ଼ା ବି ହଉନି ସୁବିଧା ସହର ଅଞ୍ଚଳର ଭଲ ଆମର ଗାଉଁଲି ଏରିଆ ନା ଗାଁ ଆମର ଆଉ ଟିକେ ଭାତ ନେଇକି ଆସ ଭାତ ଅଛି ନା ଆଉ ଟିକେ ଭାତ ନେଇକି ଆସେ ଚାଲୁ ସାଙ୍ଗମାନେ ଭାତ ସରି ଯାଇଥିଲା ମୁଁ ଆଉ ଗଣ୍ଡେ ଭାତ ଆଣିନି ଏବେ ହଉନି ହଉଛି ତ ଟମାଟୋ ଏଇ ଦେଖ କଞ୍ଚା ଲଙ୍କା ରାଗ ଭାଇ ସାଙ୍ଗମାନେ ଖାଇସାରିଲା ପରେ ଏଇଟା ହେଲା କୁହାଯାଏ ତୁରାଣୀ ତୁରାଣୀ ପିଇଲେ ତ ଜାଣିଛ ତୁରାଣୀ ପିଇବେ
बहुत टेस्टी। भात मरीगलानी तली तुला भात को छाणी खाऊँ भात नष्ट कर वाह चुखाटा बहुत टेस्टी है। वाह जो बैगण टमाटो सांगर जो लुणी शुखुआ जो नंबनाजी शुखुआ जोटा मिसी जाइए कहीं कौच बढ़िया टेस्ट। वाह भेरी नाइस झोलटा एते माने बढ़िया है जे आउरे तुराण पी दे। गरीब बहुत कष्ट गरीब बहुत कष्ट भाई गरीबर जीवन बितेबा केते कष्ट आपण माने निहाती जानि पारथि। 3 दिन पखाड़ भात थिला से आ खाऊची आंबिळा नागुतला घरे चाउल नाही ऑटो चालू नहीं भड़ा नहीं बड़ी पानी 15 दिन हम बड़ी पानी आम बड़ी रहीचु भद्रक जिलार धामन भद्रक आम बुड़ी रहीचु जहाँ भी हो आपण आमको निश्चित भाव यदि भिडियोटा जाइथिबो आपण जमा कटेबेनी पूरा देखिबो पूरा देखिक निश्चित आपण भल पाइबा देबे आउ कमेंट करिवे लाइक करिवे आउ भेटिबा आउ गोटे भिडियो रे सेते पर्यंत आपण माननकु नमस्कार अलविदा गुड।